ମିନତୀ ଏହି ଗାଁର ଜଣେ ମହିଳା ଯିଏକି ସହଭାଗୀ ଶିକ୍ଷା ଓ କାର୍ଯ୍ୟ ବା ପିଏଲ୍ଏ ପ୍ରକ୍ରିୟାରେ ଗାଁରେ ବୈଠକ କରନ୍ତି। ଏହି କ୍ଷମତା ବୃଦ୍ଧି ପ୍ରକ୍ରିୟାରେ ଗୋଟିଏ ଲେଖାଏଁ ବୈଠକ କରାଯାଇଥାଏ। ପିଏଲ୍ଏ ବୈଠକରେ ଯୋଗ ଦେଉଥିବା ସଦସ୍ୟମାନେ ମିଳିମିଶି ସକ୍ରିୟ ଭାବରେ ନିଜର ସ୍ୱାସ୍ଥ୍ୟ ଓ ପୋଷଣ ଭିତ୍ତିକ ସମସ୍ୟାକୁ ଚିହ୍ନନ୍ତି ଏବଂ ଏହାର ସମାଧାନ କରିଥାନ୍ତି। ବୈଠକରେ ଯୋଗ ଦେଉଥିବା ସଦସ୍ୟମାନେ ଆଗାମୀ 3 ବର୍ଷ ମଧ୍ୟରେ ଖେଳ, ଗପ, ଛବି ଓ ନାଟକ ମାଧ୍ୟମରେ ଶିଶୁର ପୁଷ୍ଟିହୀନତା ସମ୍ବନ୍ଧିତ ସମସ୍ୟାକୁ ଚିହ୍ନିବେ, ବାଛିବେ ଏବଂ ଏହାକୁ ଦୂର କରିବା ପାଇଁ ସ୍ଥାନୀୟ ସମ୍ଭାବ୍ୟ ସମାଧାନର ପନ୍ଥା ବାହାର କରିବେ। ଏହି ମାସିକ ବୈଠକ ଦଳଗତ ଭାବେ କରାଯାଏ ଏବଂ ଏସ୍ଏଜିରେ ନଥିବା ସଦସ୍ୟମାନେ ମଧ୍ୟ ଯୋଗ ଦେଇଥାନ୍ତି। ଏହି ଭିଡିଓଟି ଦେଖିବା ଦ୍ୱାରା ପୂର୍ବ ବୈଠକରେ ଚର୍ଚ୍ଚା ହୋଇଥିବା ବିଷୟଗୁଡ଼ିକୁ ମନେ ପକାଇ ପାରିବା ଏବଂ ଯେଉଁମାନେ ବୈଠକରେ ଅନୁପସ୍ଥିତ ଥିଲେ ସେମାନେ ମଧ୍ୟ ଆଲୋଚନା କରାଯାଇଥିବା ବିଷୟଗୁଡ଼ିକୁ ଜାଣିପାରିବେ। ଆଗାମୀ ବୈଠକରେ ନିଜ ଗାଁର ଶିଶୁମାନଙ୍କର ପୁଷ୍ଟିହୀନତା ଜନିତ ସମସ୍ୟାର ପ୍ରାଥମିକରଣ କରିବା ସମୟରେ ମଧ୍ୟ ସହଯୋଗ ହେବ। ପ୍ରଥମ ବୈଠକଟି ସମାନ ଅଧିକାର ଖେଳ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଖେଳଟି ଗାଁରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ପରିବାରକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଏହି ଖେଳ ମାଧ୍ୟମରେ ଉପସ୍ଥିତ ଥିବା ସଦସ୍ୟମାନେ ବୁଝିପାରିବେ କାହିଁକି କିଛି ଲୋକ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ନିଜ ଗାଁରେ ସେହିଭଳି ଥିବା ପରିବାରକୁ ଚିହ୍ନଟ କରିପାରିବେ। ଗାଁରେ ମଧ୍ୟ କିଛି ଜଣଙ୍କୁ ସୁବିଧା ସୁଯୋଗ ମିଳିଥାଏ ଏବଂ କିଛି ଜଣଙ୍କୁ ସେତେଟା ମିଳିନଥାଏ, କିନ୍ତୁ ସମସ୍ତଙ୍କର ସମାନ ସୁବିଧା ସୁଯୋଗ ପାଇବାର ଅଧିକାର ଅଛି। ବୈଠକରେ ଉପସ୍ଥିତ ଥିବା ସଦସ୍ୟମାନଙ୍କ ମଧ୍ୟରୁ 7 ଜଣଙ୍କୁ ସିଏସ୍ପି ଏହି ଖେଳଟି ଖେଳିବା ପାଇଁ ଡାକିବେ। ସେହିମାନଙ୍କ ମଧ୍ୟରୁ ଜଣେ ମହିଳା ଦୂର ସାହିରେ ରହୁଥିବା ମା, ଦିନ ମଜୁରିଆ ମା, ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ରହୁଥିବା ମା ଓ ଗାଁ ମୁଖିଆର ବହୁ ଇତ୍ୟାଦି ଚରିତ୍ରରେ ଅଭିନୟ କରିବେ। ସିଏସ୍ପି ଏହି 7 ଜଣ ମାଆକୁ ଗୋଟିଏ ଧାଡ଼ିରେ ଠିଆ ହେବା ପାଇଁ କହିବେ ଏବଂ ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା ସୁଯୋଗ ପାଇଥିବା ବିଷୟରେ କିଛି ପ୍ରଶ୍ନ ପଚାରିବେ। ଯେଉଁ ସଦସ୍ୟମାନେ ଏହି ସୁବିଧା ସୁଯୋଗ ପାଇଥିବେ ସେମାନେ ଗୋଟିଏ ପାଦ ଆଗକୁ ଯିବେ ଓ ଯେଉଁମାନେ ସୁବିଧା ସୁଯୋଗ ପାଇନଥିବେ ସେମାନେ ସେହି ସ୍ଥାନରେ ଠିଆ ହୋଇ ରହିବେ ବୋଲି ସିଏସ୍ପି କହିବେ। ଖେଳ ସରିବା ପରେ ଆପଣମାନେ ଦେଖିପାରୁଥିବେ ମହିଳାମାନେ ଆଗ ପଛ ହୋଇ ଠିଆ ହୋଇଛନ୍ତି। ଖେଳ ସରିବା ପରେ ସିଏସ୍ପି ପଚାରୁଛନ୍ତି କେଉଁମାନେ ଆଗକୁ ଆସିଛନ୍ତି ଏବଂ କେଉଁମାନେ ପଛରେ ରହିଯାଇଛନ୍ତି। ଆମେ କିପରି ସୁନିଶ୍ଚିତ କରିପାରିବା ସମସ୍ତେ ସମସ୍ତ ସୁବିଧା ସୁଯୋଗ ପାଇବେ ଏବଂ ଆଗଧାଡ଼ିକୁ ଆସିପାରିବେ। ଏହି ପରିବାରକୁ ଚିହ୍ନଟ କରିବା ପରେ ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ ଯେ ଆଗାମୀ ବୈଠକରେ ସେମାନଙ୍କୁ ଡାକିବେ, ଅଙ୍ଗନବାଡ଼ି ଦିଦିଙ୍କ ସହଯୋଗ ନେଇ ଘର ଘର ଯାଇ ବୁଝିବେ ଏବଂ ଏସ୍ଏଚ୍ଜି ମାଆମାନେ ମଧ୍ୟ ସେମାନଙ୍କର ସୁବିଧା ସୁଯୋଗ ପାଇଁ ସାହାଯ୍ୟ ସହଯୋଗ କରିବେ। ପ୍ରଥମ ବୈଠକ କରିବାର ଉଦ୍ଦେଶ୍ୟ କ'ଣ? ପ୍ରଥମ ବୈଠକ କରିବାର ଉଦ୍ଦେଶ୍ୟ ହେଲା ଗାଁରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ସଦସ୍ୟକୁ ଚିହ୍ନିବା ଏବଂ ଆଗାମୀ ବୈଠକରେ ସେହିଭଳି ମାଆମାନଙ୍କର ଅଂଶଗ୍ରହଣକୁ ସୁନିଶ୍ଚିତ କରାଇବା। ଏହିଭଳି ଭାବରେ ସିଏସ୍ପି ଆଲୋଚନା କଲେ ଏବଂ ଆଗାମୀ ବୈଠକ ପାଇଁ ସମସ୍ତଙ୍କ ସହମତିରେ ତାରିଖ, ସମୟ ଓ ସ୍ଥାନ ନିର୍ଦ୍ଧାରିତ କଲେ। ପ୍ରଥମ ବୈଠକରେ ଆଲୋଚନା କରାଯାଇଥିବା ବିଷୟକୁ ମନେ ପକାଇ ଦ୍ୱିତୀୟ ବୈଠକକୁ ଆରମ୍ଭ କରାଯାଇଥିଲା। ବୈଠକ ସବୁ କ'ଣ ହୋଇଥିଲା ପଚାରିବା ସମୟରେ ମାଆମାନେ କହିଥିଲେ ଖେଳ ହୋଇଥିଲା ଏବଂ କେଉଁ କେଉଁମାନେ ବଞ୍ଚିତ ହୋଇ ରହିଯାଉଛନ୍ତି ତାହା ଜାଣିଥିଲୁ। ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ରହୁଥିବା ମାଆମାନେ ସମସ୍ତ ସୁବିଧା ସୁଯୋଗ ପାଆନ୍ତି ବୋଲି କହିଥିଲେ। ଦ୍ୱିତୀୟ ବୈଠକରେ ସିଏସ୍ପି ପୁଷ୍ଟିହୀନତା ଜୀବନଚକ୍ରର ପୋଷ୍ଟର ଦେଖାଇ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପ୍ରଥମ 1000 ଦିନର ଗୁରୁତ୍ୱ ବିଷୟରେ ସିଏସ୍ପି ସଦସ୍ୟମାନଙ୍କୁ ବୁଝାଇଥିଲେ ଯେ ପ୍ରଥମ 1000 ଦିନ ହେଉଛି ଗର୍ଭାବସ୍ଥାରୁ ଆରମ୍ଭ କରି ଛୁଆ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ। ଏହି ସମୟଟି ଶିଶୁ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ଏହି ସମୟରେ ଶିଶୁର ବୃଦ୍ଧି ଓ ବିକାଶରେ ମୂଳଦୁଆର ସମୟ ଅଟେ। ପ୍ରଥମ 1000 ଦିନ କହିଲେ ଆମେ କ'ଣ ବୁଝିଥାଉ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଥମ 1000 ଦିନ କହିଲେ ଗର୍ଭାବସ୍ଥାରୁ ଛୁଆ ଜନ୍ମର 2 ବର୍ଷ ପର୍ଯ୍ୟନ୍ତର ସମୟକୁ ବୁଝାଇଥାଏ।
ଏହି ସମୟରେ ଶିଶୁର ବୃଦ୍ଧି ଓ ବିକାଶର ମୂଳଦୁଆର ସମୟ ଅଟେ। କହିଲ ଏଇ ଚିତ୍ରରେ ଆମେ କଣ ଦେଖୁଛନ୍ତି? ଗର୍ଭବତୀ ମା, ଗର୍ଭବତୀ ମା ଦୁର୍ବଳ ଅଛି। ଆଉ କଣ? ରକ୍ତହୀନତା, ଏଠି ରକ୍ତହୀନତା ଦେଖାଦେଇଛି ନି? ଏଇ ସମୟରେ କଣ ହେଇଛି? କମ୍ ଖାଦ୍ୟ ଖାଉଛି, କମ୍ ଖାଦ୍ୟ ଖାଉଛି। ଏଇ ସମୟଟା ଦୁର୍ବଳ ଶିଶୁ, ଦୁର୍ବଳ ଶିଶୁ ଜନ୍ମ ହୋଇଛି। ସିଏସ୍ପି ସଦସ୍ୟମାନଙ୍କୁ ପୃଷ୍ଟିହୀନତା ଚକ୍ରର ପୋଷ୍ଟର ଦେଖାଇ କିପରି ଭାବରେ ପୃଷ୍ଟିହୀନତା ଗର୍ଭାବସ୍ଥାରୁ ଆରମ୍ଭ ହୋଇ ଜନ୍ମ, ଶୈଶବ, ବାଲ୍ୟାବସ୍ଥା ଓ କିଶୋରାବସ୍ଥା ପର୍ଯ୍ୟନ୍ତ ଚାଲିଥାଏ ଏବଂ ସମସ୍ତ ଅବସ୍ଥାରେ ପୃଷ୍ଟିହୀନତାର କାରଣ ବିଷୟରେ ଚର୍ଚ୍ଚା କରିଥିଲେ। ପୃଷ୍ଟିହୀନତା ଏକ ବଂଶଗତ ଚକ୍ର, ଏହା କୌଣସି ବୟସରେ ବି ହୋଇପାରେ। ଯଦି ଆମେ ଏହାକୁ ଠିକ୍ରେ ଚିହ୍ନିବା ଏବଂ ନ ରଖିବା, ଏହା ପିଢ଼ି ପରେ ପିଢ଼ି ଲାଗି ରହିବ। ଶୈଶବ ଅବସ୍ଥାରେ ଯେଉଁ ଝିଅମାନେ ପୃଷ୍ଟିହୀନତାରେ ଶିକାର ହୋଇଥାନ୍ତି, ସେମାନେ ଭବିଷ୍ୟତରେ ମା ହେଲେ ପ୍ରାୟତଃ କମ୍ ଓଜନର ଶିଶୁ ଜନ୍ମ ଦିଅନ୍ତି। ଯଦି ଏହି ଶିଶୁମାନେ ଝିଅ ହୋଇଥାନ୍ତି, ତେବେ କିଶୋର ଅବସ୍ଥାରେ ରକ୍ତହୀନତା ହୋଇଥାଏ ଏବଂ କମ୍ ଓଜନର ଶିଶୁକୁ ଜନ୍ମ ଦେବାର ସମ୍ଭାବନା ଥାଏ। ଏହି ଚକ୍ରଟି ପୁନର୍ବାର ବୁଲିବାର ଆଶଙ୍କା ବଢ଼ିଯାଏ। କିଶୋର ଅବସ୍ଥାରେ ଗର୍ଭଧାରଣ ମଧ୍ୟ ଶିଶୁର ପୁଷ୍ଟିହୀନତାର ଏକ ମୁଖ୍ୟ କାରଣ। ଯେମିତିକି ଗର୍ଭାବସ୍ଥାରେ ଠିକ୍ ଭାବରେ ବଢ଼ିପାରେ ନାହିଁ, କମ୍ ଓଜନର ହୋଇଥାଏ ଏବଂ ମାସେ କିମ୍ବା ବର୍ଷ ମଧ୍ୟରେ ମୃତ୍ୟୁର ଆଶଙ୍କା ବଢ଼ିଥାଏ। ଯଦି ସେମାନେ ବଞ୍ଚିଯାଆନ୍ତି, ତାଙ୍କ ବୟସର ଅନ୍ୟ ଶିଶୁମାନଙ୍କ ତୁଳନାରେ ଠିକ୍ ଭାବେ ବଢ଼ିପାରନ୍ତି ନାହିଁ। ଏହି ଚକ୍ରକୁ କୌଣସି ଅବସ୍ଥାରେ ବି ରଖିପାରିବା। ଏହା କରିବା ପାଇଁ ଆମକୁ ପ୍ରତ୍ୟେକ ଅବସ୍ଥାରେ, ଯଥା ଶୈଶବ, ବାଲ୍ୟ, କିଶୋର ଓ ପ୍ରୌଢ ଅବସ୍ଥାରେ ପୁଷ୍ଟିକର ଖାଦ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବିଶେଷ କରି ଝିଅ ଓ ମହିଳାମାନଙ୍କ ପାଇଁ ପୃଷ୍ଟିହୀନତା ଚକ୍ରକୁ ଭାଙ୍ଗିବା ପୂର୍ବରୁ ଏହାର କାରଣକୁ ଚିହ୍ନିବା ଆବଶ୍ୟକ। ପୃଷ୍ଟିହୀନତା ଜୀବନଚକ୍ରକୁ କେଉଁ ଅବସ୍ଥାରେ ରୋକାଯାଇପାରିବ? ଯେକୌଣସି ଅବସ୍ଥାରେ ପୃଷ୍ଟିହୀନତା ଜୀବନଚକ୍ରକୁ ରୋକାଯାଇପାରିବ। ପୃଷ୍ଟିହୀନତା ଚକ୍ରକୁ ଭାଙ୍ଗିବା ପୂର୍ବରୁ ଏହାର କାରଣକୁ ପ୍ରଥମେ ଚିହ୍ନିବା ଆବଶ୍ୟକ। କମ୍ ବୟସରେ ବାହାଘର, ଖାଦ୍ୟରେ କଟକଣା, ବିଶେଷ କରି ସବୁଜ ପନିପରିବା ଓ ମାଛ ମାଂସ, ବାରମ୍ବାର ଅସୁସ୍ଥତା, ଆଇରନ୍ ବଟିକା ନ ଖାଇବା, ଗର୍ଭାବସ୍ଥାରେ ଅଧିକ ପରିଶ୍ରମ ଓ ବିଶ୍ରାମ ନ ନେବା, ଆବଶ୍ୟକତା ଅନୁସାରେ ଖାଦ୍ୟ ନ ଖାଇବା ଏବଂ ବାରମ୍ବାର ଗର୍ଭଧାରଣ କରିବା, ଏହି ସମସ୍ତ ସମସ୍ୟାକୁ ପୃଷ୍ଟିହୀନତାର କାରଣ ଭାବେ ଚିହ୍ନଟ କରିଥିଲେ। ମା ଓ 2 ବର୍ଷର କମ୍ ବୟସର ଶିଶୁର ସ୍ୱାସ୍ଥ୍ୟ ଏବଂ ପୋଷଣ ସମ୍ବନ୍ଧୀୟ ରୀତିନୀତି ବିଷୟରେ ସିଏସ୍ପି ପଚାରି ବୁଝିଥିଲେ। ଶିଶୁକୁ ସ୍ତନ୍ୟପାନ କେବେ ଆରମ୍ଭ କରିଥାନ୍ତି? ଶିଶୁକୁ ଉପରି ଖାଦ୍ୟ କେବେ ଆରମ୍ଭ କରିଥାନ୍ତି? ଶିଶୁକୁ ଅସୁସ୍ଥ ସମୟରେ କିପରି ଯତ୍ନ ନିଅନ୍ତି? ଖାଦ୍ୟ ଓ ପାଣିକୁ କିପରି ରଖିଥାନ୍ତି? କିଶୋରୀ ଅବସ୍ଥାରେ କିପରି ଖାଦ୍ୟ ଖାଇବା ଉଚିତ? ଆଚ୍ଛା ମାମ କହିଲେ ଗୁଣ୍ଡି ହେଲେ ଆମେ କ'ଣ କରନ୍ତି? ଗୁଣ୍ଡି ହେଲେ, ଛୁଆକୁ ଗୁଣ୍ଡି ହେଲେ ଆମେ ଭାବୁଛେ ଗାଁକୁ ଠାକୁରାଣୀ ଆସିଛି କହିକି ତାକୁ ନିମ୍ବ ପତ୍ର ଦେଇକି ଦୁବାଟେ ନେଇକି ଗଧେଇ ଦିଅନ୍ତି ଆଉ। ହଳଦୀ ଆଉ ନିମ୍ବ ପତ୍ର ବାଟିକି ତାକୁ ନେଇକି ଗାଧେଇ ଦିଅନ୍ତି। ଆଚ୍ଛା ମା ମାନେ କହିଲ ଆମର ଯେତେବେଳେ ଶିଶୁର ଦେହ ଖରାପ ଥାଏ, ମା କ୍ଷୀର ଚାଲୁ ରଖନ୍ତି ନା ବନ୍ଦ କରନ୍ତି? ଶିଶୁ ଦେହ ଖରାପ ଥିଲେ ବି ମା କ୍ଷୀର ଖାଆନ୍ତି, ଦେହ ଖରାପ ଥିଲେ ବି ଆଉ ଦେହ ଖରାପ ଥିଲେ ବୋଲି ଆଉ ଛୁଆଟା କ୍ଷୀର ଯଦି ନ ପାଇବ ଆଉ ସିଏ ବଞ୍ଚିପାରିବ କି? ମା କ୍ଷୀର, ମା କ୍ଷୀର ଦିଅନ୍ତି ଆଉ ବାହାର ଖାଇ ସବୁ ନ ଦେବେ, କିନ୍ତୁ ମା କ୍ଷୀର ଦେବେ। ଆମେ ଯୋଉ ଖାଦ୍ୟଟା ପିଲାମାନଙ୍କ ପାଇଁ ରାନ୍ଧୁଛେ, ସେ ଖାଦ୍ୟଟା କେତେ ସମୟ ଧରିକି ଆମେ ରଖିଥାନ୍ତି? ସକାଳୁ ରାନ୍ଧିନେ ସଞ୍ଜ ଯାଙ୍କେ ରହୁଛି ଆଉ, ସକାଳୁ ରାନ୍ଧିଲେ ସଞ୍ଜ ଯାଙ୍କେ ଦଉଛୁ। ଆଉ ଯଦି ରାତିରେ ରାନ୍ଧିନେ ସକାଳ ରହୁଛି ଖାଇବାଟା ଆଉ ରହୁ ନାହିଁ ନା? ରାତି ସବୁବେଳେ ରାନ୍ଧିନେ କେମିତି ରଖନ୍ତି ଦିଦି? କେତେ ସମୟରେ ତାକୁ ମା ସ୍ତନ୍ୟପାନ କରୁଛନ୍ତି? କ୍ଷୀର ଦଉଛନ୍ତି ଆଉ କେତେ ସମୟ? ଅଧ ଘଣ୍ଟା।
ମା ମାନେ କହିଲ ଆମର ଯୋଉ କିଶୋରୀ ବାଳିକା ଘର ମାନଙ୍କରେ ଅଛନ୍ତି ତାଙ୍କ ପାଇଁ ଆମେ ଅଲଗା ପ୍ରକାର ଖାଦ୍ୟ ରାନ୍ଧନ୍ତି ସେ ଗୋଟେ ପ୍ରକାର ଖାଦ୍ୟ ହିଁ ଦିଅନ୍ତି ନି କି କେବେ ଭାବୁଛନ୍ତି କି ଆମେ ତାଙ୍କ ପାଇଁ ଅଲଗା ଖାଦ୍ୟ ଦେବା ବୋଲି ଏହିଭଳି ଭାବରେ ସିଏସ୍ପି ଆଲୋଚନା କରି ଆଗାମୀ ବୈଠକର ସ୍ଥାନ ତାରିଖ ଓ ସମୟ ସମସ୍ତଙ୍କ ସହଯୋଗରେ ନିର୍ଦ୍ଧାରିତ କଲେ। ପୂର୍ବ ବୈଠକର ବିଷୟକୁ ମନେ ପକାଇ ସିଏସ୍ପି ବୈଠକ ଆରମ୍ଭ କରିଥିଲେ। ଏହାପରେ ପ୍ରଥମ ହଜାରେ ଦିନ ମଧ୍ୟରେ ପୋଷଣ ଓ ସ୍ୱଚ୍ଛତା ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସମସ୍ୟାକୁ ଚିହ୍ନଟ କରିବା ପାଇଁ ସିଏସ୍ପି ଫଟୋ କାର୍ଡ଼ ବ୍ୟବହାର କରିଥିଲେ। ଉପସ୍ଥିତ ଥିବା ସଦସ୍ୟମାନଙ୍କ ମଧ୍ୟରେ ସମସ୍ତ ଫଟୋ କାର୍ଡ଼କୁ ବାଣ୍ଟି ଦେଇଥିଲେ ଏବଂ କାର୍ଡ଼ରେ ଥିବା ଚିତ୍ରକୁ ଭଲ ଭାବରେ ଦେଖି ପରସ୍ପର ମଧ୍ୟରେ ଆଲୋଚନା କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ସେମାନେ ଫଟୋ କାର୍ଡ଼ରେ କ'ଣ ଦେଖୁଛନ୍ତି, ସେହି ସମସ୍ୟାକୁ ସ୍ଥାନୀୟ ଭାଷାରେ କ'ଣ କହନ୍ତି, ସେହି ସମସ୍ୟାଟି ଗାଁରେ କେତେ ସାଧାରଣ, ସେହି ସମସ୍ୟା ପାଇଁ ଘରେ କ'ଣ କରିଥାନ୍ତି, ଏହିଭଳି ଭାବରେ ପ୍ରତ୍ୟେକ ସମସ୍ୟା କାର୍ଡ଼କୁ ନେଇ ଆଲୋଚନା କରିଥିଲେ। ନିମୋନିଆ ହେଲେ କ'ଣ କରିଥାନ୍ତି, ସେହି ବିଷୟରେ ଆଲୋଚନା କରିବା ବେଳେ ସେମାନେ କହିଥିଲେ ଧରିଥିବେ ଖାଲି ଛୁଇଁ ଦେବେ ଢେଙ୍କିରେ ନାଇଁ କି, ତାପରେ ତାକୁ ଚେର ଚେର କୁଦ ହାତରେ ବଡ଼ା କରିକି ବାନ୍ଧିଦେବା ନାଇଁ କି, କୋଉଠି ହାତରେ ବାନ୍ଧନ୍ତି, ହାତରେ ବି ଗୋଡ଼ରେ ବି। ଗର୍ଭାବସ୍ଥାରେ ଓ ପ୍ରସୂତି ସମୟରେ ଅତ୍ୟଧିକ କାମର ବୋଝ ବିଷୟରେ ଆଲୋଚନା କରିବା ସମୟରେ ସେମାନେ କହିଥିଲେ ଆମ ଗାଁରେ ଏମିତି ହଉଛି, ଏଇଟା ହଉଛି ଆମର ଗାଁର ସମସ୍ୟା, ଏମିତି ଆମର ସବୁ ମା ମାନେ କରୁଛନ୍ତି, କଷ୍ଟ କାମ କଲେ କ'ଣ ହେବ ବୋଲି ଆମ ଗାଁରେ କୁହନ୍ତି, ଜଣେ ଗର୍ଭବତୀ ମାଆଟା ଅତି କଷ୍ଟ କାମ କଲେ କ'ଣ ହେବ ବୋଲି ଗାଁରେ କୁହନ୍ତି, ପ୍ରଥମ ହଜାରେ ଦିନ ଭିତରେ ପୋଷଣ ଏବଂ ସ୍ୱଚ୍ଛତା ଅଭ୍ୟାସକୁ ପ୍ରଭାବିତ କରୁଥିବା ସମସ୍ୟା ବିଷୟରେ ଗାଁରେ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାଗୁଡ଼ିକ ହେଲା ଯଥା ଗର୍ଭାବସ୍ଥାରେ ମ୍ୟାଲେରିଆ, ଗର୍ଭାବସ୍ଥାରେ ରକ୍ତହୀନତା, ଶିଶୁକୁ ଡାଇରିଆ, ଶ୍ୱାସପଥରେ ତୀବ୍ର ସଂକ୍ରମଣ ଯାହାକି ନିମୋନିଆ, ଶୈଶବ ଅବସ୍ଥାରେ ମ୍ୟାଲେରିଆ, ଆଉ କିଛି ରୀତିନୀତି ଜନିତ ପ୍ରଥାଗୁଡ଼ିକ ଯଥା ଗର୍ଭାବସ୍ଥା ଏବଂ ପ୍ରସୂତି ସମୟରେ ଅତ୍ୟଧିକ କାମର ବୋଝ, ଗର୍ଭବତୀ ଏବଂ ପ୍ରସୂତି ମାଆର ଖାଦ୍ୟରେ ବିବିଧତା ନଥିବା, ଗର୍ଭବତୀ ଏବଂ ପ୍ରସୂତି ମାଆର ଖାଦ୍ୟରେ କଟକଣା, 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ନ କରାଇବା, ଖୁବ୍ ଶୀଘ୍ର ବିଳମ୍ବରେ ଉପରି ଖାଦ୍ୟ ଆରମ୍ଭ କରିବା, 6 ରୁ 12 ମାସ ମଧ୍ୟରେ ଥିବା ଶିଶୁମାନଙ୍କର ଖାଦ୍ୟରେ ବିବିଧତା ନଥିବା, ଅସୁସ୍ଥତା ସମୟରେ ଶିଶୁକୁ କମ୍ ପରିମାଣରେ ଖାଦ୍ୟ ଦେବା, ଅପରିଷ୍କାର ଭାବରେ ଖାଦ୍ୟ ଓ ପାଣିକୁ ବ୍ୟବହାର କରିବା, ଗର୍ଭବତୀ ମା ଏବଂ ଶିଶୁମାନଙ୍କର ଚିକିତ୍ସା ନ କରିବା, ଅସୁରକ୍ଷିତ ଖାଦ୍ୟ ବା ବାହାର ଛଣାଛଣି ଖାଦ୍ୟ। ଏହି କାର୍ଡ଼ ବିଷୟରେ ଆଲୋଚନା କରିବା ସମୟରେ ସଦସ୍ୟମାନେ କହିଥିଲେ ଯେ ଏହି ସମସ୍ୟାଗୁଡ଼ିକ ଆମ ଗାଁରେ ସାଧାରଣ। ସେମାନେ କହିଥିଲେ ଏହି ପ୍ରକାର ଖାଦ୍ୟ ଛୁଆମାନଙ୍କୁ ଖୁସି କରାଇଥାଏ ଏବଂ ଏହାକୁ ଖାଇବା ପାଇଁ ଜିଦି କରିଥାନ୍ତି, ତେଣୁ ଶିଶୁମାନଙ୍କୁ ଏହି ପ୍ରକାର ଖାଦ୍ୟ ଯଥା ବିସ୍କୁଟ, ଛଣାଛଣି, କୁରକୁରି, ଜଳଖିଆ ଭାବରେ ଦେଇଥିଲେ। କେଉଁ କେଉଁ କାରଣ ଯୋଗୁଁ ଶିଶୁମାନେ ପୁଷ୍ଟିହୀନତାର ଶିକାର ହୋଇଥାନ୍ତି? ଗର୍ଭାବସ୍ଥାରେ ମ୍ୟାଲେରିଆ, ଗର୍ଭାବସ୍ଥାରେ ରକ୍ତହୀନତା, ଶୈଶବ ଅବସ୍ଥାରେ ଡାଇରିଆ, ଶ୍ୱାସପଥରେ ତୀବ୍ର ସଂକ୍ରମଣ ଓ ଶୈଶବ ଅବସ୍ଥାରେ ମ୍ୟାଲେରିଆ, ଏହିସବୁ କାରଣ ଯୋଗୁଁ ଶିଶୁମାନେ ପୁଷ୍ଟିହୀନତାର ଶିକାର ହୋଇଥାନ୍ତି। ସିଏସ୍ପି ଦେଖାଉଥିବା ସମସ୍ତ ସମସ୍ୟା କାର୍ଡ଼ ବ୍ୟତୀତ ଅନ୍ୟ କିଛି ସମସ୍ୟା ଅଛି କି ବୋଲି ପଚାରିଥିଲେ ଏବଂ
ସେଥିପାଇଁ ଗୋଟିଏ ଖାଲି କାର୍ଡ ବ୍ୟବହାର କରିଥିଲେ। ଏହିଭଳି ଭାବରେ ସିଏସ୍ପି ଆଲୋଚନା କରି ସମସ୍ତଙ୍କ ସହଯୋଗରେ ଆଗାମୀ ବୈଠକ ପାଇଁ ସ୍ଥାନ, ତାରିଖ ଓ ସମୟ ନିର୍ଦ୍ଧାରିତ କରିଥିଲେ। ଏହିପରି ଭାବରେ ସିଏସ୍ପି ଗାଁରେ ତିନୋଟି ବୈଠକ କରିଥିଲେ। ଯାଉ ସବୁ ମା ମାନେ ବର୍ଷା ପାଗ ହେତୁ ବି ଆସିଛନ୍ତି, ବହୁମୂଲ୍ୟ ସମୟ ଧରି ଅପେକ୍ଷା ବି କଲେ, ସେଥିପାଇଁ ଆମ ତରଫରୁ ଏବଂ ଆମ ଭାରତ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।